ଦୁନିଆର ସବୁଠୁ ବଡ଼ ଯୁଦ୍ଧ କ'ଣ ଜାଣିଛନ୍ତି? ନିଜ ଚିନ୍ତାଧାରା ସହିତ ନିଜେ ଲଢ଼ିବା ଏବଂ ଆଗକୁ ବଢ଼ିବା। ଏଇଟା ଜୀବନର ସବୁଠୁ ବଡ଼ ଯୁଦ୍ଧ। ଆପଣଙ୍କ ଚିନ୍ତାଧାରା ଆପଣଙ୍କୁ ସବୁବେଳେ ତଳକୁ ଟାଣିବ, ହେଲେ ବି ତା ଭିତରେ ଆପଣଙ୍କୁ ପଜିଟିଭ୍ ଚିନ୍ତାଧାରା ଆଣି ଆଗକୁ ବଢ଼ିବାକୁ ପଡ଼ିବ। ବେଳେବେଳେ ସମାଜର ଚିନ୍ତାଧାରା ସହିତ ଆମେ ନିଜକୁ ହଜେଇ ଦେଉ। ଗୋଟେ ନାରୀ ଭାବରେ ନିଜର ସ୍ୱପ୍ନକୁ ଲୁଚେଇ ଦେଉ। ଭାବୁ ଏଇଟା ହେଇଯିବ, ଆଗକୁ ବଢ଼ିବୁ, 10th ସରିବ, +2 ସରିବ, ଗ୍ରାଜୁଏସନ୍ କରିବି, ଜବ୍ କରିବି, ପଇସା ଆଣିବି। ଏଥି ଭିତରେ ସମୟ କେଉଁଠି ନା କେଉଁଠି ଚାଲିଯାଏ ଏବଂ ଆମ ମନ ଭିତରେ ଲୁଚି ଥିବା ସେ ଅଲିଅଳି କନ୍ୟା କେଉଁଠି ନା କେଉଁଠି ହଜିଯାଏ। ଯଦି ମୁଁ ମୋ ଟିନ୍ ଭର୍ସନକୁ ଦେଖିବି, ତାକୁ ଗୋଟେ ମେସେଜ୍ ଦେବି, ପଢ଼ିବା ନିହାତି ଦରକାର ଅଛି। ଆମ ସମସ୍ତ ସହିତ ଡେଭଲପ୍ ହେଇନି ତ ବହି ଭିତରେ ଯାହା ଲେଖା ହେଇଛି, ତାକୁ ଅଧିକାର କରିବାର ଦରକାର ଅଛି। ନିଜକୁ ଚିହ୍ନିବାର ଦରକାର ଅଛି। ତା ସହିତ ସବୁ କଲଚରାଲ୍ ଆକ୍ଟିଭିଟି, ଯେତେ ସବୁ ଫେଷ୍ଟିଭାଲ୍ ଅଛି, ତାକୁ ମନ ଭରି ଉପଭୋଗ କରିବାର ଦରକାର ଅଛି। ଏଇ ଭିତରେ ମୁଁ ମୋର ଗୋଟେ ଡେଲି ଲାଇଫ୍ଟାକୁ ସେୟାର କରିଦେଇଛି। ତା ଭିତରେ ମୁଁ ସକାଳୁ ଉଠିଯାଏ, ନିଜର କିଛି ବୁକ୍ସ ପଢ଼ିଦିଏ, ତାପରେ ନିଜର କ୍ଲିନ୍ ଅପ୍ କରିଦିଏ ଆଉ ଚାଲିଯାଏ ସୂର୍ଯ୍ୟ କିରଣ ପାଇଁ। ବେଳେବେଳେ ମୋତେ ଭାରି ଖୁସି ଲାଗେ କି ମୁଁ ନିଜର ଯତ୍ନ ନେଇଯାଉଛି ଆଉ ବେଳେବେଳେ ନିଜର ଯତ୍ନ ମୁଁ ନେଇପାରେ ନା। ସେତେବେଳେ ନିଜକୁ ଭାରି ଗିଲ୍ଟି ଫିଲ୍ କରେ। ମୁଁ ସବୁବେଳେ ଭାବୁଥିଲି, ଏଇ ଏକ୍ଜାମ୍ଟା ପାସ୍ କରିଦେବି, ଏଇଆ କରିବି, ସେ ଏକ୍ଜାମ୍ଟା ପାସ୍ କରିଦେବି, ଏଇଆ କରିବି। କିନ୍ତୁ ବେଳେବେଳେ ସ୍ୱପ୍ନର ପଛରେ ଧାଇଁ ଧାଇଁ କେତେବେଳେ ଯେ ମୁଁ ବଞ୍ଚିବା ଛାଡ଼ି ଦେଇଛି, ସେଇଟା ମୁଁ ଭୁଲି ଯାଇଛି। ଆପଣମାନେ ସେ ଭୁଲ କରନ୍ତୁନି। ନିଜକୁ ବଞ୍ଚନ୍ତୁ। ଯେଉଁ ଜାଗାରେ ଅଛନ୍ତି, ଯେମିତି ଅଛନ୍ତି, କିଛି ଶିଖନ୍ତୁ। ସବୁବେଳେ ପଢ଼ନ୍ତୁ, କଥା, କବିତା, ଗପ, ଆପଣଙ୍କୁ ଯାହା ପସନ୍ଦ ପଢ଼ନ୍ତୁ। ନିଜକୁ ଚିହ୍ନନ୍ତୁ, ନିଜକୁ ଭଲ ପାଆନ୍ତୁ, ସ୍ୱପ୍ନ ଦେଖନ୍ତୁ, କାରଣ ସ୍ୱପ୍ନ ହିଁ ବଞ୍ଚିବାର ଆଶା, ନା କ'ଣ?